ଆପଣଙ୍କୁ ସ୍ୱାଗତ ଜଣାଉଛି। ମନ କିଣିନେଲା କଳାଠକୁର ଗ୍ରୁପ ଓଡ଼ିଶା ମହମ୍ମଦପୁର ବିଲହାଟ। ମାନବ ସେବା ହିଁ ମାଧବ ସେବା। ପୂଜ୍ୟ ପୂଜାର ପରମ୍ପରା ସାମାଜିକ ସଚେତନ, ସୁସ୍ଥ ସମାଜର ଗଠନ ଓ ସେବାକୁ ନିଜର ନୀତି ଆଦର୍ଶ ମନେକରି ଗଢ଼ି ଉଠିଛି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯାହାର ନାମ ମନ କିଣିନେଲା କଳାଠାକୁର ଗ୍ରୁପ ଓଡ଼ିଶା ମହମ୍ମଦପୁର ବିଲହାଟ। ଆସନ୍ତା 12/3/2023 ରବିବାର ସକାଳ 9 ଘଣ୍ଟିକା ସମୟରେ ମହମ୍ମଦପୁର ବିଲହାଟରେ ଆମ ପରିବାରର ଚତୁର୍ଥ ବାର୍ଷିକ ଉତ୍ସବ ଯଥାବିଧି ଭାବରେ ଅନୁଷ୍ଠିତ ହେବାକୁ ଯାଉଅଛି। ଓଡ଼ିଶାର ବିଭିନ୍ନ ସମାଜ ସେବା ସଂଗଠନ ଉପସ୍ଥିତ ରହିବା ସହିତ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଓଡ଼ିଶାର ଯୁବ ସମ୍ରାଟ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଓରଫ ଲିକୁ ଭାଇ ଏବଂ ସମ୍ମାନିତ ଅତିଥି ଭାବରେ ଯୋଗଦେବେ ଇଂ ନଳିନୀକାନ୍ତ ରଥ। ଏଣୁ ବିନୀତ ଅନୁରୋଧ, ଏହି ଶୁଭ ଅବସରରେ ଆପଣମାନେ ଯୋଗଦାନ କରି ଶାନ୍ତି ମୈତ୍ରୀ ଭାବରେ ଏକତାର ସୂତ୍ରରେ ବାନ୍ଧି ହୋଇ ଆମକୁ ଉତ୍ସାହିତ କରିବେ। ଆପଣଙ୍କ ଅପେକ୍ଷାରେ ଆପଣଙ୍କର ପ୍ରିୟ ମନ କିଣିନେଲା କଳାଠାକୁର ଗ୍ରୁପ ଓଡ଼ିଶା ମହମ୍ମଦପୁର ବିଲ